ଅନଉନ ଅନଉନ ହାଣ୍ଡିଆ କେବେ ପିଇଛ ନା କେମିତି ତାର ପ୍ରୋସେସଟା ଟିକେ କୁହ ନା ଆମେ ବି ଟିକେ ତିଆରି କରିକି ପିଇବା ଆମେ ନିଜେ ଘର ତିଆରି କରିପାରିବା ନା ହଁ କୁହ ନା ଟିକେ ଘର ତିଆରି ବି ହେଇପାରିବ ଖାଲି ଟିକେ କ'ଣ କ'ଣ ରିକ୍ୱାରମେଣ୍ଟ କ'ଣ ଦରକାର ବାଖରା ଦରକାର ଆଉ ଯେରକମ ଗରମ ଭାତ ରନ୍ଧା ହଉଛି ସେରକମ ରନ୍ଧାଯିବ ପୁରା ତାକୁ ପାଣିଟା ମଲା ପର୍ଯ୍ୟନ୍ତ ଗରମ ଭାତ ରନ୍ଧାଯିବ ହଁ ବସୁଛନ୍ତି ଆହୁରି ନା ଆମର କୁହ ରନ୍ଧା ହେଲା ତାପରେ ପାଣି ପୁରା ମରିଯିବ ତାପରେ ଉଲ୍ହେଇ ଆଣିବ ଉଲ୍ହେଇ ଆଣିକି ଗୋଟେ ମସଣା ବିଛାଯିବ ମସଣା ପୁରା ଭାତ ଗୁଡ଼ା ସବୁ ସେଗୁଡ଼ା କଡ଼ା ହେଇକି ଚାରିଆଡ଼େ ଖେଳା ହେଇକି ଇଏ କରାଯିବ ସେଗୁଡ଼ା ପରେ ସେଗୁଡ଼ା ଟିକେ ଥଣ୍ଡା ହେଇଗଲା ଯେ ଗୁଣ୍ଡ କରିକି ରଖା ହେଇଥିବ ବାଖରା ସେ ବାଖରାଟା କୋଉଥିରେ ତିଆରି ସେଗୁଡ଼ା କିଣା ହେଇକି ଆସେ ନା ନିଜେ ତିଆରି କର ହେଇକି ବି ଆସେ ନିଜେ ବି ତିଆରି କରନ୍ତି କୋଉଥିରେ ତିଆରି ହୁଏ ତିଆରି କର ଭୁଲି ଯାଉଛି ହଉ ତ ତମେ ହାଣ୍ଡିଆ ପ୍ରୋସେସ କୁହ ଆମର ତାପରେ ସେଗୁଡ଼ା କିଛି ଗୁଣ୍ଡ କରିଦେବ ଆଗ ଅଳ୍ପ ପକେଇବ ଯେ ସେଟା କ'ଣ ମୁଣ୍ଡା ଟାଇପର ହେଇକି ଥାଏ ନା କ'ଣ ଗୁଲ ଆଗ ଯେଟା ବିଛା ହେଇଥିବ ସେ ଭାତ ଗୁଡ଼ା ପଡ଼ିଥିବ ସେଟା କୁହାଯାଏ ଜାଗୁ ଭାତ ଆଚ୍ଛା ସେଇ ଜାଗୁ ଭାତର ଅଳ୍ପ କିଛି ପକେଇଦେବେ ଚାରିଆଡ଼େ ଭିଣିକି ତାପରେ ଗୋଟେ ଠୁଳେଇ ଦେବ ତାପରେ ସେଗୁଡ଼ା ମିଶା ଯିବ ଏଇ ଯେଉଁ ଭାତ ଗୁଡ଼ା ଗୁଳା ଯିବ ଗୁଳା ହେଇକି ଏଟା ହେଇ ସେଠି ଗୋଟେ ହାଣ୍ଡି ଅଛି ମାଟି ହାଣ୍ଡିର ସେଇଭଳିଆ ତ ସେଇଭଳିଆ ସେଇଟା ମାଟିର ତ ହେଇଥିବ ହଉ ମାଟି ହାଣ୍ଡିର ବସାଯିବ ସେଟା ତାପରେ ସବୁ ପୁରା ଯିବ ପୁରା ହେଇକି ତାପରେ ବେଶିକା ବାଖରା ତା ଉପରେ ପକାଯିବ ପକାଇକି ତାକୁ ଢାଙ୍କୁଣା ମରା ହେଇକି ରଖାଯିବ ଆଉ ପାଣି କିଛି ଦିଆହବନି ପାଣି କିଛି ଦିଆଯିବ କେତେ ଦିନ ରଖା ହବ ସେଟା ତାପରେ ଏମିତି 10-15 ଦିନର ହେଇଯିବ 10 ଦିନର ହେଇଯିବ 10 ଦିନ ରହିବ ସେ ଭାତ କହିଯିବ ନା ସେନ ବାଖରା ବନେ ବାଖରା ଖଟା କି ହଁ ସେ ପକେଇନା ଇয়া ଲୁଣ ଫୁଣ କିଛି ପଡ଼ିବ ନା ଚିନି ଫିନି କିଛି ପଡ଼ିବନି ଲଙ୍କା ଖାଲି ଭାତ ଆଉ ସେ ବାଖରା 15 ଦିନ ପରେ ତା ଅବସ୍ଥା କିଛି ହେଇଥିବ ଚାଉଳ ସେଟା ପୁରା ପଚି ମାନେ ଇଏ ହେଇଯାଇଥିବ ତାପରେ ସେ ଯୋଉ ଇଏ ହେଇଯାଇଥିବ ଭିତରେ ପୁରା ନରମ ହେଇଯାଇଥିବ ସେଗୁଡ଼ାକୁ କାଢ଼ିକି ଚାଉଳ ଦିଆର ଯୋଉ କଢ଼ାଯିବ ତାପରେ ଭିତରେ ପକାଯିବ ପାଣି ତା ଭିତରେ ଢଳାଯିବ ତାପରେ ଏଠି ହାତରୁ ଗୁଳେଇବ ତାକୁ ଆସ୍ତେ ପୁରା ଏତେ ବାଟ ହାତ ପୁରେଇ ଗୁଳଉଥିବ ନୁହେଁ ଏତେ ବାଟ କହୁଣି ଯା ହଉ ଗୁଳେଇବ ତାପରେ ଆସ୍ତେ ହାଣ୍ଡିଆ ବାହାରିବ ହାଣ୍ଡିଆ ବାହାରି ସାରିଲା ପରେ ଶାଗ ତା ସହିତ ବି ତାର ଜିନିଷ ଦରକାର ନା ଚାଖଣା ସେଇଟା ହେଲା ଚାଖଣା ମାନେ ହାଣ୍ଡିଆ ସହିତ ଚାଖଣାଟା ଶାଗ ହେଲା କି 12 ମାସ ଶାଗ ନହେଲେ ସୁଜନା ଶାଗ ଆଉ କିଛି ଶାଗ ହବନି ହଁ ସେଇ ଦିଟା ମେନ୍ ତାର ଚାଖଣା ହଁ ସେଟା ବି ଇଏ କରନ୍ତି କିନ୍ତୁ ଶାଗଟା ଅଧିକ ଶାଗ ଆଉ ଲଙ୍କା ଏଇ ଦିଟା ଅଧିକ ତାର ସର କଣ୍ଟିନ୍ୟୁ ଏତିକି ସରିଲା ଏଇ ରସିଟା ବି ସେଇ ଇଏ ହାଣ୍ଡିଆରେ ବି ହାଣ୍ଡିଆଟା ତାପରେ ଚିୟର୍ସ କରିକି ପିଇ ଦିଆ ହେଲା ଦିସ୍ ଇଜ ଅଲ୍ ଆବାଉଟ୍ ହାଣ୍ଡିଆ Okay, thank you.